एक नंबर छात्र छात्री सहायता पर बोर्ड कंट्रोल रूम नंबर माध्यमिक शिक्षा परिषद बोर्ड पक्षर गत बुधवार 2020 मैट्रिक परीक्षा फल प्रकाश पाई कोविड 19 परिस्थिति जो परीक्षा फल प्रकाशन पखापाखि दुई मास विलंब हो किंतु परीक्षा फल पूर्व वर्ष तुलन अपेक्षाकृत भल हो बोर्ड सभापति रामाशिष हाजरा कहते सभापति श्री हाजरा सूचना देखते जे ऑनलाइन रे रीआडिशन और रिसेकिंग आवेदन अगस्ट 6 तारीख रु एक मास पर्यंत ग्रहण किंतु वर्तमान छात्र छात्री कौन से समस्या थे अथवा जानवाक चाहूल से कंट्रोल रूम मध्यम सहायता जोगा दिज्व छात्र छात्री अथवा अभिभावक 06712412059 अथवा 06712412060 नंबर फोन करी परामर्श पाइपे सुविधा समस्त कार्य दिवस आसंता सेप्टेम्बर 4 तारीख पर्यंत दिन 10:00 4 जाए उपलब्ध हे। दुई नंबर सेप्टेम्बर 30 जाए बढ़ला आयकर दाखल समय सीमा एक गुरुत्वपूर्ण घटनाक्रमे केन्द्र सरकार आयकर दाखल समय सीमा को सेप्टेम्बर 30 जाए वृद्धि कर विशेषकर 2018-19 आर्थिक वर्ष 2019-20 वर्ष निम्ते उद्दिष्ट आयकर दाखल समय सीमार यह वृद्धि करेब तृतीय थर पर 2018-19 आर्थिक वर्ष निम्ते आयकर दाखल एभली वृद्धि पदक्षेप नि कोविड 19 महामारी को दृष्टि रखी करदाता हित को ध्यान में रखी सरकार एभली पदक्षेप ग्रहण कर केन्द्रीय प्रत्यक्ष टिकस बोर्ड सीबीडीटी पक्षर कहुई पूर्व 2018-19 आर्थिक वर्ष निम्ते आयकर दाखल समय सीमा चलित मास 30 रही वर्तमान यह सेप्टेम्बर 30 जाए वृद्धि कर आयकर विभाग पक्षर एक ट्विट्रे कहुई। तीन नंबर आरोग्य 807 करोना आक्रांत महामारी करोनारु आरोग्य 807 आक्रांत एमानक मिसाई आज सुधा 19745 जन सुस्थ हो घर को फेरी एने राज्य स्वास्थ्य और परिवार कल्याण विभाग ट्विट कर आज आरोग्य होता करोना आक्रांत भितर गंजाम जिलूर सर्वाधिक 431 जन अच्छा से कटक 62 रायगड़ 47 गजपति 34 केन्दुझर 29 सुंदरगड़ 26 नयागड़ 23 जाजपुर 21 कंधमाल 19 बालेश्वर 14 केन्द्रापड़ 14 मयूरभंज 14 भद्रक 13 खोर्धार 12 बरगड़ 11 मलकानगि 10 बलांगीर 7 संबलपुर 7 झारसुगुड़ 6 ढेंकानाल 4 अनुगुल 3 कोरापुट और पुरी जड़े लेखाएं सुस्थ होते आज सुधा करोन 30378 जन आक्रांत होती से 169 जन मृत्यु घटिता बेले 19745 आरोग्य हो घर को फेरी 36 जन करोन आरोग्य हो अन्य रोग से प्राण हर। 4 नंबर पूर्वतट रेलपथर समस्त ट्रेन में लगला बायो टॉयलेट जात्री मानकु स्वच्छ और परिवेश अनुकूल यात्रा सुविधा जोगाई देबा और स्वच्छ रेल स्वच्छ भारत अभियान रे देइथिबा प्रतिश्रुति को पूरण करिबा उद्यम जारी रखिबा उद्देश्य रे पूर्वतट रेलपथ यहार ट्रेन गुड़िक शत प्रतिशत बायो टॉयलेट स्थापन करिछे। एही बायो टॉयलेट गुड़िक बैक्टेरिया सहायता रे मानव परिशिष्ट को जल और बायोगैस रे परिणत करिबो। बायो टॉयलेटर एही प्रक्रिया रही जाउथिबा कठिन अपशिष्टर परिचालन रे अत्यंत सहायक हेबो। पूर्वतट रेलपथर 3247 कोच में वर्तमान परिवेश अनुकूल बायो टॉयलेट गुड़िक संयोग पूर्वतट रेलपथर कोच गुड़िक शत प्रतिशत स्थापित होता बायो टॉयलेट गुड़िक केवल रेलवे ट्रैक में मानव अपशिष्ट पड़ा को रखा द्वारा स्वच्छता बचा रखे सहायता कर ट्रैक को कलंकी लगभग रक्षा कर। 5 नंबर प्रकाश पाला भिसुट ऑनलाइन परीक्षा फल वीर सुरेन्द्र साई वैषयिक विश्वविद्यालय भिसुट बुर्ला संबलपुर बीटेक और बीआर्क शेष सेमिस्टर परीक्षार ऑनलाइन फलाफल आज घोषित होते स्नातक और स्नातकोत्तर शेष सेमिस्टर गुड़िकर फलाफल ऑनलाइन व्यवस्था रेकर्ड समय मध्य घोषणा करिपारे एही सरकारी विश्वविद्यालय राज्य में प्रथम बीटेक और बीआर्क 98% रु अधिक छात्र छात्री शेष ऑनलाइन परीक्षा अवतीर्ण होते स्नातक शिक्षा शेष करिपारे समर्थ होते विश्वविद्यालय एमटेक एमएससी और समन्वित एमएससी छात्र छात्री प्रकल्प पत्र गुड़िकर मूल्यायन जारी रही बेले खूब शीघ्र सेमानकर परीक्षा फल घोषित हेबो। 6 नंबर बुलाबिकाळी प्रधानमंत्री स्वनिधि योजना कोरोना महामारी समय क्षतिग्रस्त बुलाबिकाळी उठा दोकानी थैथान निमंत सरकार प्रधानमंत्री बुलाबिकाळी आत्मनिर्भर योजना व प्रधानमंत्री स्वनिधि योजनार शुभारंभ करिछन्ति। एही कार्यक्रम माध्यम बुलाबिकाळी माने सुविधा रे क्षुद्र ऋण पाई परिबे
ଏଥିରେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବ୍ୟବସାୟ କରୁଥିବା ପୁଲାବିକାଳୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ସେମାନଙ୍କୁ ସୁବିଧା ପ୍ରଦାନ କରାଯିବ। ଯେଉଁ ପୁଲାବିକାଳୀମାନେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ 24 ମାର୍ଚ୍ଚ 2020 ପୂର୍ବରୁ ବ୍ୟବସାୟ କରୁଥିବେ ସେମାନେ ଏହି ଯୋଜନାରେ ସୁବିଧା ପାଇପାରିବେ। ଏଥିଲାଗି ସେମାନେ ରାଉରକେଲା ମହାନଗର ନିଗମ ପକ୍ଷରୁ ବୁଲାବିକାଳୀ ପ୍ରମାଣପତ୍ର ପାଇଥିବା ଆବଶ୍ୟକ। ଯେଉଁମାନେ ପ୍ରମାଣପତ୍ର ପାଇନଥିବେ କିନ୍ତୁ ସର୍ଭରେ ଚିହ୍ନଟ ହୋଇଥିବେ ସେମାନେ ମଧ୍ୟ ଏହି ଯୋଜନା ଲାଗି ଯୋଗ୍ୟ ବିବେଚିତ ହେବେ। 7 ନମ୍ବର ବାପା ହେଲେ ହାର୍ଦ୍ଦିକ ପାଣ୍ଡିଆ, ପ୍ରଶଂସକଙ୍କଠାରୁ ଶୁଭେଚ୍ଛାର ସୁଅ। କ୍ରିକେଟ୍ ଖେଳାଳି ହାର୍ଦ୍ଦିକ ପାଣ୍ଡିଆ ପିତା ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ବାପା ସୂଚନା ଦେଇଛନ୍ତି। କୋଭିଡ୍ ମହାମାରୀ ବେଳେ ହାର୍ଦ୍ଦିକ ନତାଶାଙ୍କୁ ବିବାହ କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥିଲେ। ଏହି ସମୟରେ ନତାଶା ଗର୍ଭବତୀ ଥିବା ନେଇ ଚର୍ଚ୍ଚା ହୋଇଥିଲା। ହାର୍ଦ୍ଦିକ ସନ୍ତାନର ବାପା ହେବା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମେ ମାସରେ ହାର୍ଦ୍ଦିକ ତାଙ୍କ ଗର୍ଲଫ୍ରେଣ୍ଡ ନତାଶା ଗର୍ଭବତୀ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହାପରେ ସେ ନତାଶାଙ୍କୁ ବିବାହ କରୁଥିବା ନେଇ ସୂଚନା ଦେଇଥିଲେ। ଏହି ସମୟରେ ସେ ନିଜ ପାର୍ଟନରଙ୍କ ସହ ଏକ ଫଟୋ ସେୟାର କରିଥିଲେ। 8 ନମ୍ବର କୋଭିଡ୍ ନମୁନା ପରୀକ୍ଷା ନିର୍ଭୁଲ, ସରକାରୀ ଲ୍ୟାବ୍ରେ ପରୀକ୍ଷା ଓ ଘରୋଇ ଲ୍ୟାବ୍ରେ ପରୀକ୍ଷାରେ ଭିନ୍ନ ଭିନ୍ନ ରିପୋର୍ଟ ଆସୁଥିବାର ଦେଖାଯାଉଛି, କିନ୍ତୁ ଏହି ରିପୋର୍ଟରେ କିଛି ଭୁଲ ନଥାଏ। ବରଂ ନମୁନା ପରୀକ୍ଷା ହେଉଥିବା ବ୍ୟକ୍ତିର ଶରୀରରେ ଭାଇରସ୍ ସଂକ୍ରମଣର ପ୍ରଭାବ ଉପରେ ନମୁନା ରିପୋର୍ଟ ନିର୍ଭର କରିଥାଏ। କେନ୍ଦ୍ର ସରକାରଙ୍କ ଆଇସିଏମ୍ଆର୍ ଦ୍ୱାରା ନିର୍ଦ୍ଧାରିତ ଗାଇଡ୍ଲାଇନ୍ ଅନୁସାରେ ସମସ୍ତ ଲ୍ୟାବ୍ରେ ସଠିକ୍ ପ୍ରକ୍ରିୟାରେ ନମୁନା ପରୀକ୍ଷା ହେଉଛି। କୌଣସି ବ୍ୟକ୍ତିଙ୍କ ଶରୀରରେ ଭାଇରସ୍ର ପ୍ରଭାବ ଜଣାପଡ଼ିବା ପାଇଁ 4ରୁ 5 ଦିନ ସମୟ ଲାଗୁଛି, ତେଣୁ ଏହି ସମୟ ମଧ୍ୟରେ ପରୀକ୍ଷା କରାଯିବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଶାଳିନୀ ପଣ୍ଡିତ। 9 ନମ୍ବର ସରକାର ଆଉ ଲକ୍ଡାଉନ୍ ସଟ୍ଡାଉନ୍ କରନ୍ତୁ ନାହିଁ, କେନ୍ଦ୍ରର ଅନ୍ଲକ୍ 3 ଘୋଷଣା ପରେ ଓଡ଼ିଶା ସରକାର ସମସ୍ତ କ୍ଷେତ୍ରକୁ ଖୋଲି ଦିଅନ୍ତୁ। ଦୋକାନ ବଜାର ସହ ସମସ୍ତଙ୍କୁ ଖୋଲାଖୋଲି ଭାବରେ କାମ କରିବାକୁ ଦିଆଯାଉ, ଜୀବନ ସହ ଜୀବିକା ଆହୁରି ଗୁରୁତ୍ୱପୂର୍ଣ୍ଣ, ତେଣୁ ସରକାର ଲକ୍ଡାଉନ୍ ଓ ସଟ୍ଡାଉନ୍ ଆଉ କରନ୍ତୁ ନାହିଁ, ଏପରି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ସେ ଆହୁରି କହିଛନ୍ତି କରୋନା ଗାଇଡ୍ଲାଇନ୍ ଓ କଟକଣା ସହ ସମସ୍ତ କାର୍ଯ୍ୟ କରାଯାଉ, ଜିମ୍ରୁ ଆରମ୍ଭ କରି ସବୁ ଅନୁଷ୍ଠାନଗୁଡ଼ିକୁ ରାଜ୍ୟରେ ଖୋଲିବାକୁ ଅନୁମତି ଦିଆଯାଉ। ସେହିପରି ବିଧାୟକମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନ୍ଫରେନ୍ସ ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ ଅଭିଯୋଗ କରିଛନ୍ତି ସେ ବିଧାୟକଙ୍କୁ କହିବାକୁ ଦିଆଗଲା ନାହିଁ କିମ୍ବା ବିଧାୟକଙ୍କୁ କୌଣସି ଦାୟିତ୍ୱ ଦିଆଗଲା ନାହିଁ, କେବଳ ପ୍ରଚାର ଓ ପ୍ରସାର ପାଇଁ ଲୋକଦେଖାଣିଆ ଭାବରେ ବିଧାୟକଙ୍କୁ ବୈଠକ ଡକାଯାଇଥିଲା। ସୁରଙ୍କ ମନ୍ତବ୍ୟ ଉପରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ, କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟା 7ଟାରେ ତାଙ୍କୁ ସାର୍ ଗଙ୍ଗାରାମ ହସ୍ପିଟାଲରେ ଆଡମିଟ୍ କରାଯାଇଛି। କ'ଣ ପାଇଁ ହଠାତ୍ ସୋନିଆଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାର ପ୍ରକୃତ କାରଣ ଜଣାପଡ଼ି ନାହିଁ। ତେବେ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଡିଏସ୍ ରାଣା କହିଛନ୍ତି ନିୟମିତ ଟେଷ୍ଟ ପାଇଁ ଆଜି ସନ୍ଧ୍ୟାରେ ସୋନିଆ ଗାନ୍ଧୀ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଏବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଥିବା ସେ କହିଛନ୍ତି। ଏହା ବାଦ୍ ସେ ଆଉ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି। 11 ନମ୍ବର ଭୂମିପୂଜନ ପୂର୍ବରୁ ଅଯୋଧ୍ୟାର ପୁରୋହିତ ଓ 16 ପୁଲିସ କର୍ମଚାରୀଙ୍କୁ କରୋନା, ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 50ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ଅଯୋଧ୍ୟା ଗସ୍ତ କରିବେ। ତେବେ ଏହା ପୂର୍ବରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଅଯୋଧ୍ୟା ରାମ ମନ୍ଦିରର ଜଣେ କନିଷ୍ଠ ପୁରୋହିତ ଓ ସେଠାରେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଥିବା 16 ପୁଲିସ କର୍ମଚାରୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଆଣ୍ଟିଜେନ୍ କିଟ୍ରେ ସେମାନଙ୍କର ଟେଷ୍ଟ କରାଯାଇଥିଲା। ପଜିଟିଭ୍ ହୋଇଥିବା ପୁରୋହିତ ଜଣଙ୍କ ନାଁ ପ୍ରଦୀପ ଦାସ, ସେ ଅଯୋଧ୍ୟାର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ଶିଷ୍ୟ। ମୋଟ 4 ଜଣ ପୁରୋହିତଙ୍କୁ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଅନୁମତି ମିଳିଥିଲା, ଏମାନଙ୍କ ମଧ୍ୟରେ ପ୍ରଦୀପ ଅନ୍ୟତମ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବାରୁ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ପ୍ରଦୀପଙ୍କ ବ୍ୟତୀତ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା 16 ଜଣ ପୁଲିସ କର୍ମଚାରୀଙ୍କୁ ବି ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। ଆଣ୍ଟିଜେନ୍ କିଟ୍ରେ ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲେ ହେଁ ଏବେ ସମସ୍ତଙ୍କର RT-PCR ଟେଷ୍ଟ କରାଯିବ। 12 ନମ୍ବର ସମୟ ପୂରଣ ହେବା ଆଗରୁ ଘର ଖାଲି କଲେ ପ୍ରିୟଙ୍କା, ଧାର୍ଯ୍ୟ ସମୟ ସୀମା ପୂରଣ ହେବା ଆଗରୁ ଆଜି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନ ଖାଲି କରିଦେଇଛନ୍ତି।
1997 ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀସ୍ଥିତ ପୋଷ୍ଟ ଲୋଧି ଇଷ୍ଟେଟ୍ ବଙ୍ଗଳାରେ ରହୁଥିଲେ। ତେବେ ଜୁଲାଇ 1 କେନ୍ଦ୍ର ସରକାର ତାଙ୍କୁ ଅଗଷ୍ଟ 1 ସୁଦ୍ଧା ଘର ଖାଲି କରିବାକୁ ନୋଟିସ୍ ଦେଇଥିଲେ। ଯଦି ପ୍ରିୟଙ୍କା ଗାନ୍ଧୀ ଘର ଖାଲି କରିବେ ନାହିଁ ତାହେଲେ ତାଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଆଜି ପ୍ରିୟଙ୍କା ଗାନ୍ଧୀ ନିଜର ସରକାରୀ ବାସଭବନ ଖାଲି କରିଦେଇଛନ୍ତି। ଏବେ ପ୍ରିୟଙ୍କା ଗୁରୁଗ୍ରାମର ପେଣ୍ଟ ହାଉସ୍ରେ କିଛିଦିନ ରହିବେ। ଏହାପରେ କେନ୍ଦ୍ରୀୟ ଦିଲ୍ଲୀରେ ଥିବା ତାଙ୍କ ବାସଭବନକୁ ପରିବାର ସହ ଚାଲିଯିବେ। କେନ୍ଦ୍ରୀୟ ଦିଲ୍ଲୀରେ ଥିବା ପ୍ରିୟଙ୍କାଙ୍କ ଘରର ଏବେ ମରାମତି କରାଯାଉଛି। 13 ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ମହିଳା କିରାଣୀ କରୋନା ପଜିଟିଭ। ଏସ୍ପିଙ୍କ କାର୍ଯ୍ୟାଳୟରେ ଜଣେ ମହିଳା କିରାଣୀ କୋଭିଡ୍ ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ପୁଲିସ୍ କର୍ମଚାରୀଙ୍କ ମଧ୍ୟରେ ଛନ୍କା ପଶିଛି। ମହିଳା କିରାଣୀଙ୍କ ସହ ତାଙ୍କ ନାତୁଣୀ ଓ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଆଣ୍ଟିଜେନ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏହି ଘଟଣା ପରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ସାନିଟାଇଜ୍ କରାଯିବା ସହ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ସମସ୍ତ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 14 ପିଆଜ ସଂରକ୍ଷଣ ପାଇଁ ଟାଟା ଷ୍ଟିଲ୍ ନିର୍ମାଣ କଲା ସ୍ମାର୍ଟ ଗୋଦାମ। ଟାଟା ଷ୍ଟିଲ୍ର ମଡ୍ୟୁଲାର କନ୍ଷ୍ଟ୍ରକ୍ସନ୍ ସମାଧାନ ସଂସ୍ଥା ନେଷ୍ଟ ଇନ୍ ପକ୍ଷରୁ ପିଆଜ ସଂରକ୍ଷଣ ପାଇଁ ଭାରତର ପ୍ରଥମ ବୈପ୍ଳବିକ ସ୍ମାର୍ଟ ଗୋଦାମ ଏଗ୍ରୋନେଷ୍ଟର ଶୁଭାରମ୍ଭ କରାଯାଇଛି। ନଷ୍ଟ ହେଉଥିବା ପିଆଜ ମାତ୍ରାକୁ ଅଧା କମ୍ କରିବା ହେଉଛି ଏହି ଗୋଦାମ ସ୍ଥାପନ କରିବାର ପ୍ରମୁଖ ଲକ୍ଷ୍ୟ। ପିଆଜ ସଂରକ୍ଷଣ ପାଇଁ ବୈଜ୍ଞାନିକ ପଦ୍ଧତି ଓ ଅଭିନବ ପ୍ରଯୁକ୍ତିକୁ ବ୍ୟବହାର କରି ପ୍ରଥମ ଥର ପାଇଁ ଏଭଳି ସ୍ମାର୍ଟ ଗୋଦାମ ବିକଶିତ କରାଯାଇଛି। ବୈଜ୍ଞାନିକ ପଦ୍ଧତି ବ୍ୟବହାରର ଅଭାବ, ନିମ୍ନମାନର ଡିଜାଇନ୍ ଓ ନିର୍ମାଣ କାର୍ଯ୍ୟ ନିମ୍ନମାନର ଉପକରଣ ବ୍ୟବହାର କରାଯାଉଥିବା ଗୋଦାମ ଘର ଭିତରେ 40% ପିଆଜ ନଷ୍ଟ ହୋଇଯାଉଛି। ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ ନେଇ ରହିଥିବା ଆହ୍ୱାନ ସହିତ ବର୍ତ୍ତମାନ ପରିବହନ ଓ ଚଳାଚଳରେ ଦେଖାଦେଇଥିବା ସମସ୍ୟା ଚାଷୀଙ୍କ ପାଇଁ ପିଆଜ ସଂରକ୍ଷିତ ରଖିବା ବେଳେ ଅନେକ ପ୍ରକାର ଆହ୍ୱାନ ସୃଷ୍ଟି କରିଛି। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥାର ଅଭାବ ଯୋଗୁଁ ଦୀର୍ଘଦିନ ହେଲାଣି ଚାଷୀମାନେ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିରୁ କ୍ଷତି ସହୁଛନ୍ତି। 15 ଶକୁନ୍ତଳା ଦେବୀଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ ସମ୍ମାନ। ଭାରତୀୟ ଗଣିତ ବିତୁଷୀ ଶକୁନ୍ତଳା ଦେବୀଙ୍କୁ ଗୁରୁବାର ଦିନ ଗିନିଜ୍ ୱାର୍ଲଡ ରେକର୍ଡ ସମ୍ମାନିତ କରିଛି। 1980 ଜୁନ୍ 18 ଦିନ ଇଂଲଣ୍ଡର ଇମ୍ପେରିଆଲ କଲେଜ ଲଣ୍ଡନରେ ଶକୁନ୍ତଳା ଦେବୀ ସଫଳତାର ସହ 2 13 ବିଶିଷ୍ଟ ସଂଖ୍ୟାକୁ ସଫଳତାର ସହ ଗୁଣି ଦେଇଥିଲେ। ମାତ୍ର 28 ସେ ଏହି ଗୁଣନ କରି ଦି ଫାଷ୍ଟେଷ୍ଟ ହ୍ୟୁମାନ୍ କମ୍ପିଟିସନ୍ ଆଖ୍ୟା ପାଇଥିଲେ। ଦିବଂଗତ ଗାଣିତିକା ଶକୁନ୍ତଳା ଦେବୀଙ୍କ ତରଫରୁ ତାଙ୍କ ଝିଅ ଅନୁପମା ବାନାର୍ଜୀ ଏହି ପ୍ରମାଣପତ୍ର ଗ୍ରହଣ କରିଥିଲେ। ସେ କହନ୍ତି ତାଙ୍କୁ ମାତ୍ର 10 ହୋଇଥିବା ବେଳେ ମା ଏହି ରେକର୍ଡ କରିଥିଲେ। ଆଜି ଜୁଲାଇ 31 ଶୁକ୍ରବାର। ଏବେ ଆମେ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ମେଷ। ଆଜି ସମ୍ପର୍କୀୟ ଭାଇ, ବନ୍ଧୁ, ପାଖ ପଡ଼ୋଶୀ କିମ୍ବା ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ ନାହିଁ। ଆନୁଷ୍ଠାନିକ କାମରେ ଠିକ୍ ପରାମର୍ଶ ଦେଇ ଅନ୍ୟମାନଙ୍କ ପ୍ରଶଂସାର ପାତ୍ର ହେବେ। ଇଚ୍ଛା ନଥିଲେ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହେବେ। ଅନ୍ୟ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। 2 ବୃଷ। ଆଜିର ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ନୂତନ କର୍ମାରମ୍ଭ ଭଲ ରହିବ। ଆଲୋଚନା କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ବେପରୁଆ କାର୍ଯ୍ୟକଳାପ ସକାଶେ ଉଚ୍ଚବର୍ଗଙ୍କଠାରୁ ସମାଲୋଚିତ ହୋଇପାରନ୍ତି। ଅନ୍ୟମାନଙ୍କ ଭଲ ସକାଶେ ନିଜକୁ ଦାୟୀ ହେବାକୁ ପଡ଼ିପାରେ। 3 ମିଥୁନ। ପରିବାରରେ ଅଭାବ ଅସୁବିଧା ଲାଗି ରହିଥିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ବିଶେଷ କଷ୍ଟ ସ୍ୱୀକାର କରିବା ପରେ କାମଟି ବିଳମ୍ବରେ ହେବ। ପରକଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ପରୋକ୍ଷ ଶତ୍ରୁତା ଓ ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ତିରସ୍କୃତ ହୋଇପାରନ୍ତି। 4 କର୍କଟ। କର୍ମକ୍ଷେତ୍ରରେ ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ଆସିବେ। ଅଫିସରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ହସଖୁସିର ବାତାବରଣରୁ ମନ ପ୍ରଫୁଲ୍ଲ ରହିବ। ଆବଶ୍ୟକ ମନେ କରୁଥିବା ଜିନିଷ କିଣିବାରେ ସକ୍ଷମ ହେବେ। 5 ସିଂହ। ପରିସ୍ଥିତି ବଶତଃ ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ଅବହେଳା କରିପାରନ୍ତି। କେତେକ ଗୁରୁତ୍ୱପୂର୍ଣ୍ଣ କାମ ହାସଲ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ସହକର୍ମୀଙ୍କ ସାହାଯ୍ୟ ସହଯୋଗରୁ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ବନ୍ଧୁମାନଙ୍କ ପରାମର୍ଶକୁ ଗ୍ରହଣ କରିବାକୁ ପଡ଼ିବ। 6 କନ୍ୟା। ପ୍ରତିକୂଳ ପରିସ୍ଥିତି ଯୋଗୁଁ କର୍ମକ୍ଷେତ୍ରରେ କାମଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ ହେବ ନାହିଁ। ପରିବାରରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟରେ କିଛି ନୂତନ କାମ ଆରମ୍ଭ କରିପାରନ୍ତି। 7 ତୁଳା। ଦ୍ୱନ୍ଦ୍ୱରେ ପଡ଼ି କୌଣସି ଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟିବାର ସମ୍ଭାବନା ରହିଛି। କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଅବସର ପାଇବେ ନାହିଁ କିମ୍ବା ଖାଦ୍ୟପେୟରେ ମଧ୍ୟ ଠିକ୍ ରହିବ ନାହିଁ।
पारिवारिक समस्या बड़ चिंतार कारण हो पाए। आठ नंबर पिछा सबु थाई कि नाला भाई परिस्थित अनुभव करपारती समस्त सरल भाव ग्रहण करने असुविधार कारण हो पाए। यात्रा समय अपरिचित व्यक्ति जनक सकाशे व्यस्तता वृद्धि पाइब। पारिवारिक समस्या समाधान करने सकाशे बंधु मानक भिक्षा करपारती। नौ नंबर धनु कर्म क्षेत्र में गुरुत्वपूर्ण निष्पत्ति नेबा पूर्वर परिवार सह आलोचना कले भल हेब। खल लोक द्वारा प्रायोजित अपमानजनक स्थित खसी जापारती। जात्राकालीन अपरिचित व्यक्ति जनक सकाशे व्यस्तता वृद्धि पाईपे। आनुष्ठानिक काम भूल पदक्षेप नहीं समालोचित हे। दस नंबर मकर आनुषंगिक साय लाभ कर स्थगित कमटी को त्वरान्वित करें। पर भातृप्रीति मिलपा जहाँकि सहयोग रूपे प्राप्त हो। बहुत दिन रही जा बकिया टा आज पाइबे। निजर सीमा भितर जगि रखी चलवा भल हे ना कलह भितर को टाणी हो पारती। एगार नंबर कुंभ मनकथा मन भितर रखी बंधु मिशिपारे सुजोग आपणा छाई आसव। कर्म क्षेत्र जहाँ जी पाइबा निश्चित पाईपारे। सांबादिकता और सभा समिति सफलता मिल। पर स्त्री अभोग अमूलक नुहे यार पुनर्विचार करने भल हे। बार नंबर मीन आज हाथ को नहीं कार्य अवश्य सुविधा हो मांगलिक काम और सांबादिकत प्रशंसित हे। ईर्षापरायण व्यक्ति मैंने प्रतिष्ठा और प्रशंसा को सही नपारि परोक्ष शत्रुता करपारती। कम हासल सकाशे नीति बहिर्भूत कम कर समालोचित हे।